ଦେଖନ୍ତୁ, ବିଶାଳ ନନ୍ଦୀ, ବିରାଟ ବଡ଼ ନନ୍ଦୀ, ବିରାଟ ବଡ଼ ନନ୍ଦୀ ଦେଖନ୍ତୁ। ୱାଓ, ଏତେ ବଡ଼ ନନ୍ଦୀ ମୁଁ ତ ଆଗରୁ କେବେ ଦେଖିନି। ଶ୍ରୀ ଶ୍ରୀ ଆଳେଶ୍ୱର ଦେବାୟ ନମଃ। ବିରାଟ ବଡ଼ ନାଗରାଜ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ୱେଲକମ୍ କରୁଛି। ଆଜି ଆମେ ଆସିଛେ ମାଳିବେରେଣୀ, ଆଳେଶ୍ୱରୀ ମନ୍ଦିର ନିକଟରେ ଆମେ ଅଛେ। ନୟାଗଡ଼ ଜିଲ୍ଲା ଭାପୁରୁ ବ୍ଲକ ମାଳିବେରେଣୀର ଆଳେଶ୍ୱରୀ ମନ୍ଦିର ଆଜି ଆସିଛେ ଆମେ। ଆଉ ମୋ ପଛପଟେ ଦେଖୁଥିବେ ବିଶାଳ ନନ୍ଦୀ, ବିଶାଳ ନନ୍ଦୀ। ଆମେ ଏମିତିଆ ନନ୍ଦୀ ଦୁଇଟା ନା ତିନିଟା ଦେଖିଲେଣି। ଗୋଟେ ବାଘ ବୁଲିଠେ ଦେଖିଥିଲେ, ଆଉ ଗୋଟେ ଦେଖିଲେ କେଉଁଠି ଭଟ୍ଟାରିକା। ଭଟ୍ଟାରିକା ଯଦି ଭିଡ଼ିଓ ଦେଖିନାହାନ୍ତି ଆଉ ଯାଇକି ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଭିତରକୁ ଯାଇକି, ଆଳେଶ୍ୱରୀ ମନ୍ଦିର ଭିତରକୁ ଯାଇକି କ'ଣ କ'ଣ ଅଛି ଠାକୁରଙ୍କୁ ଦେଖିବେ, ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଚାଲ ଯିବା ବନ୍ଧୁ। ଚାଲ, ବିଶାଳ ନନ୍ଦୀ, ବହୁତ ବିରାଟ ବଡ଼ ନନ୍ଦୀ, ଆଳେଶ୍ୱରୀ ମନ୍ଦିର ନିକଟରେ ବିରାଟ ବଡ଼ ନନ୍ଦୀ ଦେଖନ୍ତୁ। ୱାଓ, ଏତେ ବଡ଼ ନନ୍ଦୀ ମୁଁ ତ ଆଗରୁ କେବେ ଦେଖିନି। ବହୁତ ବଡ଼ ନନ୍ଦୀ, ବିରାଟ ବଡ଼ ନନ୍ଦୀ ଦେଖନ୍ତୁ। ଆଳେଶ୍ୱରୀ ମନ୍ଦିର, ଇଏ ହେଉଛି ଶିବ ମନ୍ଦିର, ଆଉ ବିରାଟ ବଡ଼ ନନ୍ଦୀ ଦେଖନ୍ତୁ। ଆଉ ମନ୍ଦିର ରହିଲା ସେଠେଇ, ମୁଁ ଆପଣଙ୍କୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ଚାଲ ଯିବା, ଆଉ ମୁଁ ଆପଣଙ୍କୁ ଦେଖେଇବି ଆଳେଶ୍ୱରୀ ମନ୍ଦିରରେ କ'ଣ କ'ଣ ଅଛି। ଆପଣ ଆସିବେ ନୟାଗଡ଼ ଜିଲ୍ଲା ଭାପୁରୁ ବ୍ଲକ ଆଉ ମାଳିବେରେଣୀ ଗ୍ରାମରେ ଏଇ ମନ୍ଦିର ଅବସ୍ଥିତ ଦେଖନ୍ତୁ। ଶ୍ରୀ ଶ୍ରୀ ଆଳେଶ୍ୱର ଦେବାୟ ନମଃ। ବିରାଟ ବଡ଼ ନାଗରାଜ ଦେଖନ୍ତୁ। ଏ ରହିଲା ଆଳେଶ୍ୱରୀ ମନ୍ଦିରର ଏଣ୍ଟ୍ରି ଦ୍ୱାର ଦେଖନ୍ତୁ। ଏ ରହିଲା ବାହାରର କିଛି ଦୃଶ୍ୟ, ଆଉ ଇଏ ରହିଲା ଆମର ନନ୍ଦୀ, ବିରାଟ ବଡ଼ ନନ୍ଦୀ, ବାଇକ୍ ଥୁଆ ହେଇଛି, ବିରାଟ ବଡ଼ ନନ୍ଦୀ। ଏ ବାହାରର କିଛି ଦୃଶ୍ୟ, ଆଉ ଭିତରକୁ ଯିବା ଦେଖିବା ଆମର କ'ଣ କ'ଣ ଅଛି। ଏ ଦେଖନ୍ତୁ ଆମର ନାଗରାଜ ଅଛନ୍ତି, ଆଉ ଏଠି ମଧ୍ୟ ଆମର ଛୋଟ ନନ୍ଦୀ ଅଛନ୍ତି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ବୁଲିକି ଆସିବା। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖନ୍ତୁ ଖିଡ଼ିକି ବି ହେଲା କବାଟ। ଚାଲ, ଶ୍ରୀ ଶ୍ରୀ ଆଳେଶ୍ୱରାୟ ନମଃ, ଦେବାୟ ନମଃ ଦେଖନ୍ତୁ। ଏ ହେଉଛି ମନ୍ଦିରର ଦୃଶ୍ୟ କିଛି, ଆଉ ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖାଉଛି। ଚାଲନ୍ତୁ, ଏମିତି କିଛି ଏଠାରେ ଅଛି, ଏଠାରେ ଛିଡ଼ା ହେଇକି ଆପଣମାନେ ଫଟୋ ଉଠାଉଠି କରିପାରିବେ। ଆଉ ସୋ ଇଣ୍ଟରେଷ୍ଟିଂ, ବ୍ୟୁଟିଫୁଲ ସି, ଏମିତି ବାହାରର ଦୃଶ୍ୟ, ମନ୍ଦିର ବାହାର ଦୃଶ୍ୟ। ଚାଲନ୍ତୁ ସେଠାକୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣ ଦେଖିପାରିବେ, ଜାଣିପାରିବେ। ଅଧାରୁ ଦେଖିକି କଟେଇଦେଲେ କିଛି ଜାଣିପାରିବେନି, ଦେଖିପାରିବେନି। ଦେଖନ୍ତୁ ଏହି ଚାରିପାର୍ଶ୍ୱରେ, ଚାରିପଟେ ନାଗରାଜ ଅଛନ୍ତି ଦେଖନ୍ତୁ। ଏହା ଏକ ଭଙ୍ଗା ହୋଇଯାଇଥିବା ରୁମ୍, ଭାଙ୍ଗି ଯାଇଛି। ଆଉ ଏ ଚାରିପାର୍ଶ୍ୱରେ ନାଗରାଜ ଅଛନ୍ତି ଦେଖନ୍ତୁ।
आपण माने आसंद एठाकु देखिवे देखिकी आळेश्वर मंदिर बुलिकी जिवे। ये होसी पश्चिम द्वार देखंदो आपण पश्चिम द्वार एपटे गोटे पोखरी अच्छे पोखरी गोटे ये अच्छे देख एपटे गोटे बर गच अच्छी पोखरी अच्छी चलो मुझे देखा मंदिर भितर को बर्तमान जा ठाकुर मुझे देखेबी एला उत्तर द्वार गणेश साय नाम गजानन अच्छा एपटे एला उत्तर द्वार छोटा सा मंदिर अच्छी एपटे एठार भी गोटे कू अच्छी देखु मुझे देखा वा देख भय लगुच खसा खसी पड़ा पड़ी एठारे रोसे चाल रोस फोस हो एपटे दक्षिण द्वार देखु ये मंदिर व्यू वाओ ब्यूटीफुल देख ये हूँ यज्ञ कुंड होम यज्ञ कुंड वाओ देखु एठार मध्य आमर नंदी अच्छा देखु बर्तमान आम देखु ठाकुर कबाट बर्तमान पड़ जा गेट सी बर्तमान मुझक भी ट्राए कर देखा ठाकुर को कबाट फिटे देखा जदि फिटा हो पार तो देखु आप ट्राए कर देखु सो फ्रेंड्स देखो कबाट मुझे फिटे ठाकुर को मुझे देखा दुस्साहस मुली कबाट मुझे निजे फिटे मुझे ठाकुर को देखा देखु ठाकुर देखु आलेश्वर श्री श्री आलेश्वर ठाकुर सो ठाकुर को दर्शन कले आप चल बर्तमान मुझे बाहर दृश्य किसी देखी आठ विदाय नवा चल बर्तमान आम कबाट देदे आलतु जय जय महादेव जय शिव शंभु जय शिव शंभु हर हर महादेव देखु पत्थर रे मूर्ति होइछि देखु
ବ୍ୟୁଟିଫୁଲ କାରୁକାର୍ଯ୍ୟ ପୁରା ଅଲଗା ପ୍ରକାର। ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆସିବେ ଏଠାକୁ, ଶିବ ମନ୍ଦିର ଦର୍ଶନ କରିବେ, ବୁଲାବୁଲି କରିକି ଯିବେ ଆଉ। ଚାଲ ବର୍ତ୍ତମାନ ଆମେ ଏଠାରୁ ବିଦାୟ ନେବା। ଚାଲ ଚାଲ, ଯଦି ଭିଡ଼ିଓଟା ଭଲ ଲାଗିଛି ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ହର ହର ମହାଦେବ।